ଆସନ୍ତୁ ବନେଇବା ନଡ଼ିଆ ପିଠା। ମୁଁ ଏଠି ନେଇଯାଇଛି କିଛି ଚାଉଳ। ଦେଖନ୍ତୁ, ପୁରା ବତୁରି ଯାଇଛି ଭଲସେ, ପୁରା ଅରୁଆ ଚାଉଳ। ତାପରେ ମୁଁ ଏଠି ନଡ଼ିଆ ନେଇଛି ଦୁଇଟା। ମୁଁ ନଡ଼ିଆ ନେଇଛି ଚାଉଳରେ। ଆପଣ ଦେଖି ନେଇପାରିବେ, ନଡ଼ିଆ ଗୋଟାଏରେ ଚାଉଳ କପ୍ଟେ। ସେଥିରେ ମୁଁ ବାଟିକି ଭଲସେ ତାକୁ ଲୁଣ ପକେଇକିରି ଫେଣ୍ଟି ଦେବା ଭଲସେ। ଆମର ନଡ଼ିଆ ପିଠା ପୁରା ବଢ଼ିଆ ସେ ହେବ, ପୁରା ତୁଳା ତୁଳା ପିଠା ବନିବ। ଆମେ ଭଲସେ ତାକୁ ଘାଣ୍ଟି ଦେବା। ଘାଣ୍ଟିକିରି ରଖିଦେବା ଟିକେ, 2-3 ମିନିଟ୍ ରଖି ସାରିଲା ପରେ ଦେଖନ୍ତୁ, ବଢ଼ିଆ ହେଇଯାଇଛି, ଫୁଲି ଯାଇଛି। ମୁଁ ଏଥିରେ କରେଇ ବସେଇ ଅଳ୍ପ କିଛି ତେଲ ମୁଁ କିଛି ପକେଇନି, ଅଳ୍ପ ଟିକେ ଖାଲି ଗୋଳେଇ ଦେଇଥିଲି ତେଲ। ସେଥିରେ ଆମେ ପିଠା ପକେଇ ଘୋରେଇ ଦେବା। ଘୋରେଇ ସାରିଲା ପରେ ଆମର ପିଠା ଅଧା ଅଧା ହେଇଯାଇଛି, ଆମେ ତାକୁ ପଲଟେଇ ଦେବା। ପଲଟେଇ ଦେଲେ ସେ ବଢ଼ିଆ ସିଝିଯିବ ସେପଟ ବି। ଆମର ପିଠା ହେଇଗଲା, ନଡ଼ିଆ ପିଠା। କେତେ ବଢ଼ିଆ ହେଇଛି ଦେଖ, ପୁରା ତୁଳା ତୁଳା ହେଇଛି, ଭଲ ଲାଗେ ପୁରା। ନଡ଼ିଆ ପିଠା ଆମର ରେଡ଼ି ହେଇଗଲା ବଢ଼ିଆ ସେ।